ଅରୁଆ ଡାଲମା ଖଟା ଆଉ କ୍ଷୀରି ଏଠି କାହାର ବାହାଘର କି ବ୍ରତଘର ଭୋଜି ହେଉନି ହେଉଛି ଗୋଟିଏ ଦିବ୍ୟଙ୍ଗତ ଆତ୍ମାର ସଦ୍ଗତି ପାଇଁ ଦୁର୍ବଳ କୃତ୍ୟ ଭୋଜି ଆଜି ତା ମୃତ୍ୟୁକୁ 11 ଦିନ ହେଲା ତଥାପି ତାକୁ ଝୁରୁଛି ସାରା ଗାଁ ସାରା ପରିବେଶ ଭୋଜିବାତ ଦେଖି ଆପଣଙ୍କୁ ଲାଗୁଥିବ ଏହା କେଉଁ ଗୋଟିଏ ମଣିଷର ଏକାଦଶ ଭୋଜି କିନ୍ତୁ ଆପଣଙ୍କ ଭାବିବା ଭୁଲ ଦର୍ଶକ ବନ୍ଧୁ ମନ୍ଦିର ସାମ୍ନାରେ ଲାଗିଥିବା ବ୍ୟାନରକୁ ଦେଖନ୍ତୁ ଯେଉଁଥିରେ ଗୋଟିଏ କୁକୁରର ଚିତ୍ର ଅଛି ବାସ୍ତବରେ ତାର ହିଁ ଆଜି ଏଠାରେ ଏକାଦଶ ଭୋଜି ଚାଲିଛି ନା ତାର ବୈକୁଣ୍ଠ ଆଉ ସେହି କୁକୁରର ବୈକୁଣ୍ଠ ପ୍ରାପ୍ତି ପାଇଁ ଆଜି ଏଠି ସମସ୍ତେ ଏକାଠି ହୋଇଛନ୍ତି ପୋଷା କୁକୁରଟିଏ ଘରେ ରୁହେ ଅଇଁଠା ଖାଏ ତଥାପି ତାଠୁ ବିଶ୍ୱସ୍ତ ଆଉ କେହି ନୁହନ୍ତି ଘର ଜଗେ ମାଲିକ ପାଇଁ ଜୀବନ ଦିଏ ପରିଣତ ବୟସରେ ରାସ୍ତାରେ ପଡ଼ି ଅଲୋଡ଼ା ହୁଏ ସମସ୍ତଙ୍କ ଦୂରୁ ଦୂରୁ ମାରମାର ଭିତରେ ତା ଜୀବନ ଦୀପ ଲିଭିଯାଏ ହେଲେ ବୈକୁଣ୍ଠର ଜୀବନ ଟିକେ ଭିନ୍ନ ଥିଲା ସେଥିପାଇଁ ତ ତା ପାଇଁ ଆଜି ଗାଁଟା ଯାକ ଦୁଃଖରେ ବୁଡ଼ିଛନ୍ତି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଥିବା ଏହି ଦୃଶ୍ୟ ହେଉଛି ଜଟଣୀ ବଡ଼ ଇଚ୍ଛାପୁର ଗ୍ରାମର ଏହି ଗ୍ରାମର ସୁଧୀର କୁମାର ସାହୁ ବୁଲା କୁକୁରଟିଏ ପାଳିଥିଲେ ନାଁ ଦେଇଥିଲେ ବୈକୁଣ୍ଠ ଏହି କୁକୁରଟି ଥିଲା ତାଙ୍କ ସୁଖ ଦୁଃଖର ସାଥୀ ଆଜି ତାର ଆବର୍ତ୍ତମାନରେ ତା ସ୍ମୃତିଚାରଣ ପାଇଁ ତାଙ୍କର ଏ ଭୋଜିର ଆୟୋଜନ ଠାକୁର ସବୁଠି ଅଛନ୍ତି କୀଟଠୁ ବ୍ରହ୍ମ ସବୁଠି ବିଦ୍ୟମାନ ଈଶ୍ୱର କୁକୁରଟିଏ ମଣିଷ ପାଇଁ ଇତର ପ୍ରାଣୀ ହେଲେ ମଧ୍ୟ ତା ଭିତରେ ବ୍ରହ୍ମତ୍ୱର କଳ୍ପନା କରି ଏମିତି ଆୟୋଜନ କରିବା ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଓଡ଼ିଶା ସାହିତ୍ୟର ମାଟି ଓଡ଼ିଆଙ୍କ ରକ୍ତରେ ସାହିତ୍ୟ ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ ଗଳ୍ପ କବିତା ପ୍ରବନ୍ଧ ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ